ବିଜେଡି ଦ୍ୱିଫଳ ହେବାକୁ ଯାଉଛି ଆର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ ବବି ଦାସ। ଜନତା ଦଳ ଭିତରେ ବିଭୀଷଣ ଥିଲେ କି ପାଣ୍ଡିଆନ ଓ ବବି ଦାସ? ନିଶ୍ଚିନ୍ତ ତାଙ୍କ ସ୍ୱାର୍ଥ ପାଇଁ ହଜାର ହଜାର କୋଟି ଟଙ୍କା ଲୁଟତରାଜ କରୁଥିଲେ। ମୁଁ ଆଜି ଗୁଡ଼ା ଦେଖୁଥିଲି ଶୁଆକାଟି କେଉଁଝରର ଗୋଟେ ମାଇନ୍ସ ବର୍ଷକୁ 6,000 କୋଟି ଟଙ୍କା ସେ ଚାନ୍ଦା ନେଉଥିଲେ, ଥାର୍ଡ଼ ଫ୍ଲୋରକୁ ଯାଉଥିଲା। ଖାଲି ଗୋଟିଏ ଜିଲ୍ଲାର ନୁହେଁ, ସାରା ରାଜ୍ୟର ରାଜସ୍ୱକୁ ଆତ୍ମସାତ କରୁଥିଲେ। 4.5 କୋଟି ଓଡ଼ିଆ ଠିକ୍ ଜବାବ ଦେଇଛନ୍ତି, ଯାହା ହେଇଛି ଠିକ୍ ହେଇଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର କଟକ ଜିଲ୍ଲା ଉପସଭାପତି ରୁଦ୍ର ନାରାୟଣ ସିଂ। ତାଙ୍କ ସହିତ ଆଲୋଚନା କରିବା। ସାର୍ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। ଆଜ୍ଞା ନମସ୍କାର। ଆପଣ କଟକ ଜିଲ୍ଲାର ଉପସଭାପତି? ମୁଁ କଟକ ଜିଲ୍ଲାର ଉପସଭାପତି ଥିଲି। ମାହାଙ୍ଗା ବିଜୁ ଜନତା ଦଳର ସଭାପତି 9 ବର୍ଷ ଥିଲି। ଜିଲ୍ଲା ସମ୍ପାଦକ ଥିଲି। ଜିଲ୍ଲା ସଭାପତି ଉପସଭାପତି ବର୍ତ୍ତମାନ ଥିଲି। କିନ୍ତୁ ମୁଁ ଆଜି ବିଜୁ ଜନତା ଦଳର ଉପସଭାପତିରୁ ପଦରୁ ମୁଁ ମୋର ଇସ୍ତଫା ଦେଇଛି। ମୁଁ ମୋର ପ୍ରାଥମିକ ସଭ୍ୟ ପଦରୁ ମଧ୍ୟ ଆଜି ଇସ୍ତଫା ଦେଇଛି। କାହିଁକି ଦେଲେ ଇସ୍ତଫା? ଆର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରଭାତ ବିଶ୍ୱାଳ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ବର୍ତ୍ତମାନ ଲାଷ୍ଟ ଇଲେକ୍ସନରେ ଯେଉଁପରିକି ଭାବରେ ପାଣ୍ଡିଆନ ଆଉ ବବି ଦାସକୁ ନେଇ ଟିକଟ ବଣ୍ଟା ଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ହେଲା, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି ଓଡ଼ିଆ ଅସ୍ମିତା ଉପରେ କହୁଥିଲି। 4.5 କୋଟି ଓଡ଼ିଆ ଆର ଜବାବ ଦେଇଛନ୍ତି। ବିଧାୟକମାନେ MP ମାନେ ଯେଉଁମାନେ ଷ୍ଟାଣ୍ଡିଂ ଥିଲେ, ସେମାନେ ପାଣ୍ଡିଆନ ଯେଉଁ 30ଟା ଜିଲ୍ଲା ଗସ୍ତ କରୁଥିଲେ, ସେ ଜାଗାରେ ସେ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକାଉଥିଲେ, ଲୋକଙ୍କୁ ବହୁଥିଲେ। କିନ୍ତୁ ସେ ଜାଗାରେ ସେମାନେ MLA MP ମାନେ ନଥିଲେ। ତାର ପ୍ରତିବାଦରେ ସାଧାରଣ ଓଡ଼ିଆ ଖଟିଖିଆ ମୂଲିଆ ସାଧାରଣ ଲୋକ, ଗରିବ ଲୋକ, ବୁଦ୍ଧିଜୀବୀ ଲୋକ ଉଚିତ ଜବାବ ଦେଇଛନ୍ତି। ଗୋଟେ କଥା ଦେଖିବା, ଆଜି ପ୍ରଭାତ ବିଶ୍ୱାଳଙ୍କର ଯେଉଁ ବୟାନ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା, ଗଣମାଧ୍ୟମରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭାତ ବିଶ୍ୱାଳଙ୍କୁ ନେଇ ଯେଉଁଭଳି ଭାବରେ କହିଛନ୍ତି, ବବି ଓ ପାଣ୍ଡିଆନକୁ ନେଇକି କହିଛନ୍ତି ସେମାନଙ୍କ ପାଇଁ ଭୋଟ କଟିଛି, ସେମାନଙ୍କ ପାଇଁ ନବୀନ ବାବୁ ହାରିଛନ୍ତି ବୋଲି ଆଲୋଚନା। ସେ କେମିତି ଦେଉଛନ୍ତି? ନାଇଁ, ଯେଉଁ କଥା ଆପଣ କହିଲେ, ଯେଉଁମାନେ ଦଳକୁ ନେଇକି ଚଲେଇଥିଲେ, ଦଳ ଗଠନ କରିନଥିଲେ, ଦଳ ଯେଉଁମାନେ ଗଠନ କରିଥିଲେ ସେମାନେ ଆଉ ନାହାନ୍ତି। ପାଣ୍ଡିଆନ ସେମାନଙ୍କୁ ସବୁ ଶେଷ କରିଛନ୍ତି। ଇଏ ସିଂହଦେଓ ନାହାନ୍ତି, ବିଜୟ ମହାପାତ୍ର ନାହାନ୍ତି, ଦିଲ୍ଲୀପ ରାୟ ନାହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି। ତାଙ୍କୁ କୌଣସି ପ୍ରାଧାନ୍ୟ ଦିଆହେଲା ନାହିଁ, ଯେଉଁଥିରେ କି ଏ କିଛି ମୁଷ୍ଟିମୟକୁ ନେଇ ପାଣ୍ଡିଆନ ସେମାନେ ତାଙ୍କର ଶାସନ ଚଲେଇଲେ। ପ୍ରଭାତ ବିଶ୍ୱାଳଙ୍କ ଷ୍ଟେଟମେଣ୍ଟକୁ କେମିତି ଦେଉଛନ୍ତି? ମୁଁ 100% ସମର୍ଥନ ଜଣାଇବି। ଦଳର ନିଶ୍ଚିନ୍ତ ଭାବରେ ବିପର୍ଯ୍ୟୟ ହେବାକୁ ଯାଉଛି। ଦଳ ଭାଗ ଭାଗ ନିଶ୍ଚିନ୍ତ ଭାବରେ ହେବ, ସେଥିରେ ଦୁଇମତ ନାହିଁ। କିଛି ତୋଷାମତକାରୀ ବର୍ତ୍ତମାନ ବବି ଦାସ ଆଉ ଯେଉଁ ବବି ଦାସ କହୁଥିଲେ, କ୍ରୀତ ଦାସ କହୁଥିଲେ, ଟ୍ରାଫିକ୍ ପାଣ୍ଡିଆନଙ୍କର ଯିଏ ସମ୍ଭାଳୁଥିଲେ, ତାଙ୍କ ସାଙ୍ଗରେ ପ୍ରତାପ ଦେବ ଘରେ କ'ଣ ଆଜି ବସିଛନ୍ତି, ସେମାନେ ସବୁ ବବି ଦାସ ସପୋର୍ଟରେ ବସିଛନ୍ତି, ଆଉ କାହାର ନୁହେଁ। ତାଙ୍କ ସାଙ୍ଗରେ ପ୍ରତାପ ଜେନା ବି ନିଶ୍ଚିନ୍ତ ଭାବରେ ଥିବେ, ସେଥିରେ ଦୁଇମତ ନାହିଁ। ଏ ତୋଷାମତକାରୀ ଯେଉଁମାନେ ଲୁଟ୍ କରିଛନ୍ତି, ସେଇମାନଙ୍କୁ ନେଇକି ଏମାନେ ଏକଜୁଟ ହେଉଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଦଳ ଡିଭିଜନ ହେବ। ଏଇଠୁ ଭାଙ୍ଗିଯିବ କି ବିଜୁ ଜନତା ଦଳ? ଆଗାମୀ ଦିନରେ କ'ଣ ହେବ? ଦୁଇଫାଳ ହେଇଯିବ ବିଜୁ ଜନତା ଦଳ? ଦୁଇଫାଳ ହେବା ସୁନିଶ୍ଚିତ। ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ସେ ପାଣ୍ଡିଆନକୁ ମୁଁ ଯାହା ମିଡ଼ିଆରୁ ଯାହା ଶୁଣୁଛି, ଖବର ନେଉଛି, ସେ ତାଙ୍କ ଘରେ ସ୍ଥାନ ଦେଇଛନ୍ତି। ସେ ବବି ଦାସ ତାଙ୍କ ଯେଉଁ ଟିମ୍ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁଥିରେ କି ଯେଉଁମାନେ ଦଳକୁ ଭଲ ପାଇଛନ୍ତି, ଯେଉଁ 51 ଜଣ ଯେଉଁ ଜିତିଛନ୍ତି MLA ମାନେ, ବିଧାୟକ ମାନେ ଜିତିଛନ୍ତି, ସେମାନଙ୍କ ମନ ଭିତରେ ନିଶ୍ଚିନ୍ତ ଭାବରେ କ୍ଷୋଭ ଥିବ, ତାଙ୍କ ଅସନ୍ତୁଷ୍ଟ ଥିବ। ସେମାନେ ନିଶ୍ଚିତ ଭାବରେ ଦଳ ବିଭାଜନ ହେବ। ଆପଣ ଏତେ ବର୍ଷ ଧରି ଦଳ ସହିତ ଥିଲେ, କିନ୍ତୁ ଆଜି ଦଳକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କାହିଁକି? ମୁଁ ବିଶେଷ କରି ଏଇ ଯେଉଁ ଓଡ଼ିଆ ଅସ୍ମିତା, ପାଣ୍ଡିଆନ, ବବି ଦାସ ଯେଉଁ ରାଜ ଚଲେଇଲେ, ଯେଉଁ କଥା ଆପଣ ଆଲୋଚନା ଆମେ କଲେ, ତାଙ୍କ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ, ଆମ ମାହାଙ୍ଗାର ବିଧାୟକ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ, ଭାରତବର୍ଷର ନମ୍ବର 1 ମନ୍ତ୍ରୀ କେମିତି ହେଲେ ସେ ଜାଣିଛନ୍ତି। ମୁଁ ସେଇମାନଙ୍କ ପାଇଁ ଆଜି ଇସ୍ତଫା ଦେବାକୁ ଯାଇଛି। ମୁଁ
ବିଜୁ ବାବୁଙ୍କୁ ଭଲ ପାଏ। ବିଜୁ ବାବୁ ସହିତ ସେତେବେଳେ ଥିଲାବେଳେ ମୁଁ ତାଙ୍କ ସହିତ ଥିଲି। ମୋର ନେତା ହେଉଛନ୍ତି ଶରତ କର। ମୋର ମନ ଅଛି ଯେତେବେଳେ ଇଲେକ୍ସନ୍ ପୂର୍ବରୁ ମୋତେ ନବୀନ ପଟ୍ଟନାୟକ ଫୋନ୍ କରିଥିଲେ, ମୁଁ ସେତେବେଳେ କହିଥିଲି ମାହାଙ୍ଗାରେ ପରିବର୍ତ୍ତନ କରନ୍ତୁ। ଶରତଙ୍କ ପୁଅ ଶୋଭନ କର ଯେ ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ତାଙ୍କୁ ଯଦି ମାହାଙ୍ଗାରେ କ୍ୟାଣ୍ଡିଡେଟ୍ ଆପଣ କରନ୍ତି, ଆମେ ତାଙ୍କର ଭଲ ପପୁଲାରିଟି ଅଛି, ସେ ନିଶ୍ଚିତ ଭାବରେ ଜିତିବେ। ଆପଣ ନବୀନ ପଟ୍ଟନାୟକ କହିଥିଲେ ଦେଖିବି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ପରିବର୍ତ୍ତନ କରିନଥିଲେ, ତାର ଫଳ ଆଜି ଆମେ ପାଇଲୁ।